ବାରଙ୍ଗ ନନ୍ଦନକାନନ ପାଳୁଛି ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ନନ୍ଦନକାନନର ବାଘଖୁଆଡ଼ ପାଖ କାନନ ଛକରେ ଏକ ସଭା କାର୍ଯ୍ୟ ଓ ପର୍ଯ୍ୟଟକମାନଙ୍କ ପାଇଁ ଏକ ସିଗ୍ନେଚର କ୍ୟାମ୍ପର ଆୟୋଜନ କରାଯାଇଛି। ପ୍ରତିବର୍ଷ ଜୁଲାଇ ମାସ 29 ତାରିଖରେ ଏହି ଦିବସ ପାଳନ କରାଯାଇଥାଏ। ଜଙ୍ଗଲ କ୍ଷୟକୁ ରୋକାଯାଇ ବାଘମାନଙ୍କ ସୁରକ୍ଷା ଓ ସେମାନଙ୍କ ବଂଶବୃଦ୍ଧି ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଇଥାଏ। ଏହି ଅବସରରେ ଅନ୍ଲାଇନ୍ ମାଧ୍ୟମରେ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବାଘ ଜନ୍ତୁରକ୍ଷକମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ବାଘମାନଙ୍କ ସୁରକ୍ଷା କିଭଳି କରାଯିବ ଏକ ଆୱାରନେସ୍ କାର୍ଯ୍ୟକ୍ରମ, ପର୍ଯ୍ୟଟକମାନଙ୍କ ପାଇଁ ବାଘ ଫଟୋ ସହିତ ସେଲ୍ଫି ପଏଣ୍ଟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ କର୍ମଚାରୀଙ୍କ ସମେତ ଅତିଥି ଭାବେ ୱାଇଲ୍ଡ ଲାଇଫ୍ PCCF ଯୋଗ ଦେଇଥିଲେ। ନନ୍ଦନକାନନରେ ବାଘ ସଂଖ୍ୟା ଏବେ 26 ପହଞ୍ଚିଛି। 3 ପ୍ରଜାତିର ବାଘ, ନାଲି ବାଘ, ମେଲାନିଷ୍ଟିକ୍ କଳା ବାଘ ଓ ସାଧାରଣ ରଙ୍ଗର ନାଲି ବାଘ ଅଛନ୍ତି। ଆଜି ଆମେ ନନ୍ଦନକାନନ ଆସିଥିଲୁ, ତ ଏଠି ଇଣ୍ଟରନ୍ୟାସନାଲ୍ ଟାଇଗର ଡେ ସେଲିବ୍ରେସନ୍ ହେଉଛି, ତ ଏଠି ଆମ ପାଇଁ କୁଇଜ୍ କମ୍ପିଟିସନ୍ ଅର୍ଗାନାଇଜ୍ ହେଲା। ଆମକୁ ତା ଦେହରେ ଦେଲେ ଗିଫ୍ଟ ହ୍ୟାମ୍ପର ଦେଲେ। ଧୀରେ ଧୀରେ ଟାଇଗରର ମାନେ ଆଗରୁ ଯେତିକି ଟାଇଗର ମିଳୁଥିଲେ ଏବେ ସେଇଟା ପୁରା କମିଗଲାଣି, ତ ସେଥିପାଇଁ କି ଏ ଟାଇଗର ଇଣ୍ଟରନ୍ୟାସନାଲ୍ ଟାଇଗର ଡେ ଉପଲବ୍ଧ ଏଠି ଆୱାରନେସ୍ ପ୍ରୋଗ୍ରାମ୍ ସ୍ପ୍ରେଡ୍ କରୁଛନ୍ତି, ତ ଯେଉଁଦ୍ୱାରା କି ଟାଇଗରର ଯେତେ ସବୁ ମାନେ ନମ୍ବର କମିବାର ଯେତେ ସବୁ ପ୍ରୋବ୍ଲେମ୍ ଅଛି, ଲାଇକ୍ ହ୍ୟୁମାନ୍ ଆନିମାଲ୍ କନ୍ଫ୍ଲିକ୍ଟ ହେଉ, ପୋଚିଂ ହେଉ, ତା'ପରେ ହ୍ୟୁମାନ୍ ସେଟେଲମେଣ୍ଟ ବଢ଼ିବା ଦ୍ୱାରା ତାଙ୍କର ପ୍ରେ ସ୍ପିସିସ୍ ବି କମିଯାଉଛି, ତ କେମିତି ସେଗୁଡ଼ାକୁ ଟ୍ୟାକେଲ୍ କରିକିନା ଆମେ ତାଙ୍କର ହ୍ୟାବିଟେଡ୍ ରିଷ୍ଟୋରେସନ୍ କରିବା, ଯେଉଁଦ୍ୱାରା କି ତାଙ୍କର ନମ୍ବର ଆହୁରି ଇନକ୍ରିଜ୍ କରିବ। ଆଜି ଆମର ନନ୍ଦନକାନନରେ ଆମେ ପାଳନ କରୁଛୁ ନ୍ୟାସନାଲ୍ ଗ୍ଲୋବାଲ୍ ଟାଇଗର ଡେ। ତାଦ୍ୱାରା ଆମେ ବିଭିନ୍ନ ଟାଇପ୍ର କାର୍ଯ୍ୟକ୍ରମ ରଖିଦେଇଛୁ। ଫାର୍ଷ୍ଟ ହେଉଛି ଆମ ଟାଇଗର ଲାଇନ୍ରେ ଯେତିକି କିପର୍ମାନେ ଅଛନ୍ତି, ରଫ୍ଲି ଏବାଉଟ 20 ଜଣଙ୍କର ଆଜି ଫେଲିସିଟେସନ୍ ଆମେ କରୁଛୁ, କାହିଁକି ତାଙ୍କର ହାର୍ଡ଼ୱାର୍କ ହିଁ ଆମର ସକ୍ସେସ୍ର ମାନେ ବେସିସ୍। ତାପରେ ଆମେ ଅନ୍ ଦ ସ୍ପଟ୍ କ୍ୱିଜ୍ କମ୍ପିଟିସନ୍, ଅନ୍ଲାଇନ୍ରେ ଗୋଟେ ଡ୍ରଇଂ କମ୍ପିଟିସନ୍, ଗୋଟେ ଅନ୍ଲାଇନ୍ କ୍ୱିଜ୍, ମାନେ ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁଟା ଆମେ ଛୁଆମାନଙ୍କୁ, ପିଲାମାନଙ୍କୁ, କଲେଜ ଷ୍ଟୁଡ଼େଣ୍ଟସ୍କୁ ଆଉ ଜେନେରାଲ୍ ପବ୍ଲିକ୍କୁ ବାଘ ସଂରକ୍ଷଣ ଉପରେ ଆୱେର୍ନେସ୍ ଦେବାର ଆମର ନିହାତି ଆମେ କରିବା ଦରକାର। ସେ ମେସେଜ୍ ଦେବା ପାଇଁ ଆମେ କରୁଛୁ, ଅର୍ଗାନାଇଜ୍ କରୁଛୁ। ତାପରେ ଆଜି ଗୋଟେ ମାନେ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଫ୍ୟାକ୍ଟ ଥିଲା ଯେ ଆମର ଟାଇଗର୍ସ ଉପରେ ଗୋଟେ ସ୍ପେଶାଲ୍ ଡେ କଭର୍ ଆମ ପୋଷ୍ଟାଲ୍ ଡିପାର୍ଟମେଣ୍ଟ ଓଡ଼ିଶା ଆଜି ଆମେ ରିଲିଜ୍ କରୁଛୁ। ଏବେ ଆମ ପୋଷ୍ଟ ମାଷ୍ଟର ଜେନେରାଲ୍ ସାର୍ ବି ଆସିଲେ ଆଜି, PCCF ଆଣ୍ଡ ହଫ୍ PCCF କହିଲେ ସମସ୍ତେ ଆସିକି ଆମେ ଆପଣମାନେ ବି ଦେଖିଥିବ ଆମେ ଏବେ ରିଲିଜ୍ କରୁଛୁ ସେଇଟା ଫାର୍ଷ୍ଟ ଡେ କଭର୍ ପ୍ଲସ୍ ପୋଷ୍ଟକାର୍ଡ଼ ସେଟ୍ଟା ବାଘ ଉପରେ। ଆଉ ଆଜି ଉପରଓଲି ଆମର କିପର୍ ଷ୍ଟକ୍ ମାନେ ଯେଉଁମାନେ ସିଲେକ୍ଟେଡ୍ କିପର୍ ମାନେ ଯେଉଁ ବାଘକୁ ସଂରକ୍ଷଣ କରନ୍ତି ତାଙ୍କର ଡେଲି ମାନେ ପରିଚାଳନା କରନ୍ତି, ସେମାନଙ୍କର ଗୋଟେ ଟକ୍ ସେମାନଙ୍କ ଦ୍ୱାରା ଟାଇଗରମାନଙ୍କ ଉପରେ, ଗୋଟେ ଗୋଟେ ଟାଇଗରଟା ଗୋଟେ ଗୋଟେ ମନୁଷ୍ୟ ବୋଲିଆ, ତା'ର ବିଭିନ୍ନ ସ୍ୱଭାବ ଥାଏ, ବିଭିନ୍ନ ଟାଇପ୍ର ବିହେଭିଅର୍ ଥାଏ, ତା ଉପରେ ସେମାନେ ଗୋଟେ ଟକ୍ଟା ଦେବ। ଆଜି 2:30 ବେଳେ ହେବ ଆକ୍ଚୁଲି। ଆଜି ଆମେ ବାଘ ଦିବସ ପାଳନ କରୁଛୁ, ଆନ୍ତର୍ଜାତୀୟ ବାଘ ଦିବସ ପାଳନ କରୁଛୁ, ସେ ଉପଲକ୍ଷରେ ଆମେ କିଛି ଧନ୍ୟବାଦ ଜଣାଉଛୁ ଆମର ଯିଏକି ଏ ଅକେଜନ୍ରେ ଗୋଟେ ସ୍ପେଶାଲ୍ କଭର୍ ଆଉ ଗୋଟେ ପୋଷ୍ଟ କାର୍ଡ଼ଟା ତାପରେ ବାଘ ଉପରେ ଥିମ୍ ଉପରେ ନେଇକରି ତିଆରି କରିଛନ୍ତି। ସୋ ଆମେ ଆଶା କରୁଛୁ ଆମର ଯାହା ବି ବର୍ତ୍ତମାନ ଆମର ବାଘ ଗଣନା ବି ଚାଲିଛି, ଯାହା ଆମେ ଆଶା କରୁଛୁ ଓଡ଼ିଶାରେ ବାଘ ସଂଖ୍ୟା ବୃଦ୍ଧି ପାଇବ। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମେପ୍ ଟିଭି।